ଶ୍ରୀ ସିନେମା ପ୍ରଡକ୍ସନ୍ ହାଉସ୍, ଯିଏକି ଆମ ଗଞ୍ଜାମର ଐକ୍ୟ, ପରମ୍ପରା, ଆମର ଯେଉଁଟା ଆସ୍ଥା ବିଶ୍ୱାସର ପ୍ରତୀକ ମା ଦଣ୍ଡକାଳୀ ଏବଂ ଯେଉଁଟାକି ଆମର ଝାମୁ ଯାତ୍ରା ଆମେ କହୁଛେ, ତାକୁ ନେଇ ଆଜି ଗୋଟେ ବଡ଼ ପର୍ଦ୍ଦାରେ ସେ ଯେଉଁ ଖେଳିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଆମର ଜିଲ୍ଲାର ତଥା ଆମ ଗଞ୍ଜାମ ମାଟିର କଳା, ସାହିତ୍ୟ, ସଂସ୍କୃତି ସହିତ ଗଞ୍ଜାମ ଲୋକଙ୍କର ଆଶା ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଦଣ୍ଡକାଳୀ। ତାପରେ ଯେଉଁ ଆଜି ବଡ଼ ପରଦାରେ ଏଇ ସିନେମାଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଲୋକ ଆଦୃତ ହେବ ଏବଂ ଆମର ଯେଉଁଟା ବିଶ୍ୱାସ ରହିଛି ଯେ ମାଙ୍କର ସେବା କଲେ, ମାଙ୍କୁ ଭକ୍ତି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ଯିଏ ପ୍ରଡ୍ୟୁସର ଆମର ଭାଇ ଚିତ୍ରସେନ ଅଛନ୍ତି, ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରନ୍ତୁ। ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହଉ। ଏହା ଯେଉଁ କଥା ବଡ଼ ଭାଇ ବିଭୂତି ଭାଇ କହୁଥିଲେ, ଏ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଉ, କାହିଁକି ନା ଇଏ ହେଉଛି ସାଧାରଣ ଲୋକଙ୍କର କଥା ଏବଂ ଯେଉଁଟାକି ତଳ ସ୍ତରର ଲୋକ ନୃତ୍ୟ, ଲୋକ କଳାକୁ ନେଇକରି ଗଠିତ ହେଉଛି ଦଣ୍ଡ ନାଚ। ତାକୁ ଆଜି ଯଦି ବଡ଼ ପର୍ଦ୍ଦାରେ କରାଯାଉଛି, କାହିଁକିନା ବର୍ତ୍ତମାନ ଆମେ ଆଧୁନିକତାରେ ବିଭିନ୍ନ ସିନେମା ଦେଖୁଛେ, ଆଧୁନିକତା ଆଡ଼ୁ ଗତି କରୁଛେ, କିନ୍ତୁ ଏଥିରେ ଆମର ବିରାସତ ବି ଅଛି, ଆଧୁନିକ ବି ଅଛି। ଆମର ଯେଉଁ ମୂଳ କଥା ରହିଛି, ଆଧୁନିକତାର ମଧ୍ୟ ଟେକ୍ନୋଲୋଜିର ବ୍ୟବହାର ହେଇଛି, ଯାହାଫଳରେ କି ଏହା ସମସ୍ତ ମନକୁ ଛୁଇଁବ। ମାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହଉ, ଆଦୃତ ହଉ, ମୁଁ ଏଇ ଆଶା, ଏଇ କାମନା କରୁଛି। ଧନ୍ୟବାଦ। ପ୍ରଥମ ଥର କିରି ପରଦାରେ ଆସିବ, ବିଶେଷ କରି ଆମ ଗଞ୍ଜାମର, ଦକ୍ଷିଣ ଓଡ଼ିଶାର ମଧ୍ୟ, ପାଖାପାଖି ଢେଙ୍କାନାଳ, କନ୍ଧମାଳର ମଧ୍ୟ ଯେଉଁଭଳି ଭାବେ ଦଣ୍ଡକାଳୀ ପର୍ବ, ମା କାଳୀଙ୍କର ଯେଉଁଭଳି ଭାବେ ଧୁ ଧୁ ଖରାରେ ମଧ୍ୟ ଧୂଳି ଦଣ୍ଡ, ପାଣି ଦଣ୍ଡ, ଏଭଳି ଅଗ୍ନିଦଣ୍ଡ, ବିଭିନ୍ନ କଥାକୁ ଆଧାରିତ, ବିଭିନ୍ନ କଥା ମା ଦଣ୍ଡକାଳୀଙ୍କର ଇଏ ପର୍ଯ୍ୟବେସିତ ବୋଧେ ସିନେମା ହେବ। ପ୍ରଥମ ଥର କିରି ବୋଧେ ପରଦାକୁ ଆସିବ। ମୁଁ ତ ଧନ୍ୟବାଦ ଦେବି ଚିତ୍ରସେନ ଭାଇକୁ, ବଡ଼ ସାହସ କରିଛନ୍ତି ମଧ୍ୟ। ଆମ ଗଞ୍ଜାମର ବିଶେଷ କରି ଇଏ ପର୍ବ, ଗର୍ବ ମଧ୍ୟ ଯେ କି ସବୁବେଳେ ଆମେ କହୁ ଯେ ଅଦ୍ଭୁତ କିଛି ଘଟଣା ଘଟିଯାଏ ମଧ୍ୟ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରେ, ଯେମିତିକି ଆସିଗଲେ ହର ଦେଇଗଲେ ବର, ଅପୁତ୍ରିକ ହଁ, ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ମିଳେ? ଅପୁତ୍ରିକ ପୁତ୍ର ଲାଭ କରେ, ଉଷୁନା ଧାନ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ। ଏ ବିଭିନ୍ନ ପ୍ରକାର କଥା କେବଳ ମା ଦଣ୍ଡକାଳୀଙ୍କର ଆଶୀର୍ବାଦରେ ଇଏ ଠିକ ମାନେ ଯଥାର୍ଥତା ରହେ। ୟାକୁ ନେଇକିରି ପର୍ଯ୍ୟବେସିତ ଏଇ ଚଳଚ୍ଚିତ୍ର ଦଣ୍ଡକାଳୀ, ମୁଁ ଭାବୁଛି ନିଶ୍ଚିତ ଭାବେ ହବ ଏବଂ ଭଲ ହବ। ତାର ଏଇ ଯେଉଁ ପ୍ରାଚୀର ପତ୍ର ଆଜି ଉନ୍ମୋଚନ ହେଲା, ଏଇଠୁ ଜଣା ପଡ଼ିଯାଉଛି ଯେ ପ୍ରାଚୀର ପତ୍ର ଚମତ୍କାର ହେଇଛି, ତ ନିଶ୍ଚିତ ଭାବେ ଫିଲ୍ମ ମଧ୍ୟ ଚମତ୍କାର ହବ। ଆମର ମାନ୍ୟବର ବିଧାୟକ କହିସାରିଛନ୍ତି, ଇଏ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇବ। ଗୋଟେ ସାଧାରଣ ଲୋକ କଳା, ସାଧାରଣ ଲୋକନାଟ୍ୟ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସକୁ ନେଇକିରି ଇଏ ଯେଉଁଭଳି ଭାବେ ଫିଲ୍ମ ତିଆରି ହେବ, ନିଶ୍ଚିତ ଭାବେ ଇଏ ନ୍ୟାସନାଲ୍ ଆୱାର୍ଡ଼ ପାଇବ। ମୋ ସହିତ ଆଜିର ଏଇ ଉନ୍ମୋଚନ ଇଏରେ ମୋ ସହିତ ଆମ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ଥିଲେ, ଗଞ୍ଜାମର ପୁଅ, ଏବଂ ବିଧାୟକ, ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାବୁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ରୂପେ ଏ ଫିଲ୍ମରେ ଆସିବେ, ସମସ୍ତେ ମଧ୍ୟ ସହଯୋଗ କରି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ପୁଣି ଥରେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଫିଲ୍ମଟି ସଫଳ ହେବ।